ପାଞ୍ଚ ହଜାର ଦୀପ ଲଗାଇବା ପାଇଁ ପ୍ଲାନ୍ କରିଥିଲୁ ଏବଂ ସକ୍ସେସ୍ ବି ହେଇଛୁ ପୁରା ରାମ ମନ୍ଦିର ସାରା ଦୀପ ଲଗାଇଛୁ ଆଉ ପୁରା ପାଞ୍ଚ ହଜାର ଦୀପ ଲଗାଇଛୁ ଆମେ ବହୁତ ଖୁସି ଅଛୁ ଆଉ ଆମ ସହିତ ବହୁତ ଓଡ଼ିଶାର ବହୁତ ସହଯୋଗ ମିଳିଛି ଏଇ ତ ପାଖରେ ଅଛନ୍ତି ନାସାର ସାଇଣ୍ଟିଷ୍ଟ ଓମ୍ ପ୍ରକାଶ ପାଣ୍ଡେ ଆଉ ଆମର ବବି ଅଛି ଚଳଚ୍ଚିତ୍ର ତାରକା ଆଉ ଅନେକ ଶିଳ୍ପପତି ସବୁ ଅଛନ୍ତି ଆଉ ଅର୍ଗସ ଟିଭି ମଧ୍ୟ ଆମ ସହିତ ଅଛି ଆର୍ଯ୍ୟ ଜ୍ଞାନେନ୍ଦ୍ର ଆର୍ଯ୍ୟ ସମାଜର ଅଛନ୍ତି ବ୍ରହ୍ମାନନ୍ଦ ସରସ୍ୱତୀ ଅଛନ୍ତି ଅନେକ ବ୍ୟକ୍ତିବିଶେଷ ଅଛନ୍ତି ମନୋଜ ପାଳ ଅଛନ୍ତି ବହୁତ ଲୋକ ଅଛନ୍ତି ଆମକୁ ସହଯୋଗ କରିବା ପାଇଁ ଆଉ ଆମେ ଆଜି ଧୁମ୍ଧାମରେ ପାଳନ କରୁଛୁ ପ୍ରସାଦ ସେବନର ପୁରା ବ୍ୟବସ୍ଥା କରୁଛୁ ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଛି ଆଉ ସମସ୍ତଙ୍କର ଲୋକ ସ୍ୱତଃପ୍ରଭୁତ ଭାବରେ ଆଜି ଆସିକି ଦୀପ ଲଗଉଛନ୍ତି ତାଙ୍କ ଇଚ୍ଛାରେ ଆମେ ପୁରା ଘିଅ ଦୀପ ଜଳାଉଛୁ ଏଇଟା ହେଉଛି ପାଞ୍ଚ ବର୍ଷ ହେଲା ଆମର ହାପି ଲିଭିଙ୍ଗ ଫାଉଣ୍ଡେସନ୍ ପକ୍ଷରୁ ଦେବ ଦୀପାବଳି ପାଳନ କରିବା যেমি আমি আমার দীপাবলীরা আমি শ্রাদ্ধ দিয়েও আমার পূর্বপুরুষ মানুষ সেমি জগন্নাথ শ্রাদ্ধ বা তা পিতা পিটা মহ কু দই থাকে যেমি কি এইটা পাাল করাঘ চতুর্দশী অমাবাস ও শুক্ল প্রতীপা তিনদিন ধর পায়ে কালী শ্রী জগন্নাথ শ্রাধ বেশের কালী দর্শন দিয়ে আজ বি দর্শন দেবে কালিবি দর্শন দেবে কালি কশ্যপ এবং ଅଦିତଙ୍କର ଶ୍ରାଦ୍ଧ ଥିଲା ଆଜି ଦଶରଥ କୌଶଲ୍ୟାଙ୍କର ଶ୍ରାଦ୍ଧ କାଲି ଇନ୍ଦ୍ରଦୁମ୍ନର ହେବ ଗୁଣ୍ଡିଚାଙ୍କର ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଧା ଏଇଭଳି ଭାବରେ ତିନି ଦିନି ଶ୍ରାଦ୍ଧ ପାଳନ ହେବ ଆଉ ଏହା ପଛରେ ବୈଜ୍ଞାନିକ ମତ ମଧ୍ୟ ରହିଛି ଆମେ ଯଦି ଘିଅ ଦୀପ ଜଳାଉଛେ ବାୟୁମଣ୍ଡଳ ପ୍ରଦୂଷଣରୁ ମୁକ୍ତ ରହିବ ଯାହା ଅତ୍ୟନ୍ତ ଶୁଭ ସୂଚନା ଯାହା ଅତ୍ୟନ୍ତ ଆମ ପରମ୍ପରାରେ ଏକ ଗୁରୁତ୍ୱପୂର୍ଣ୍ଣ କଥାବସ୍ତୁ ନିଶ୍ଚିତ ଭାବରେ ଆମେ ଜନସାଧାରଣମାନେ ସମସ୍ତେ ଦୀପାବଳି ଉତ୍ସବକୁ ସାଧାରଣତଃ ଆମେ ଜାଣିଛନ୍ତି ଏବଂ ତାକୁ ସେ ଦୀପାବଳି ଉତ୍ସବକୁ ଆମେ ଉତ୍ସାହର ସହିତ ପାଳନ କରନ୍ତି ବାଣ ଫୁଟାନ୍ତି ଦୀପ ପ୍ରଜ୍ବଳନ କରନ୍ତି କିନ୍ତୁ ଦୀପାବଳି ମାନେ ହେଉଛି ଦୀପ ପ୍ରଜ୍ବଳନ କରିବା ଏବଂ ପୂର୍ବପୁରୁଷମାନଙ୍କୁ ଆମ ପିତା ପିତାମା ମାନଙ୍କୁ ପିଣ୍ଡ ତର୍ପଣ କରିବା ସେହିଭଳି ଆଜି ଯେଉଁ ଉତ୍ସବଟି ପାଳନ କରାଯାଉଛି ହେଉଛି ଦେବ ଦୀପାବଳି ଏଇଟା ସାଧାରଣତଃ ବୁଝିପାରେ ଦେବ ଦୀପାବଳି ମାନେ ଦେବତାମାନଙ୍କର ଆଜି ହେଉଛି ଦୀପାବଳି ସେଥିପାଇଁ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଦଶରଥ ଏବଂ ମା କୈକିଙ୍କ ପାଇଁ ତା ସରି କୌଶଲ୍ୟାଙ୍କ ପାଇଁ ଆଜି ଦୀପାବଳି ଉଦ୍ଦେଶ୍ୟରେ ଦୀପ ପ୍ରଜ୍ବଳନ କରନ୍ତି যা মোটর বড় ভাই মনোজ ভাই কহলে যে এনিদিন ধরে চলে যেহেতু আজ সকাল ছটা চৌষট্টি মিনিটে অমাবাস ক্ষয় কালী লাগে আর তেমন কালিবি জগন্নাথকর রীতি অনুসারে শ্রীমন্দিরে পান করা যাই এটা দিন ধর চলে দেব দীপাবলী তেমন আজ হচ্ছে তার দেবদীপাবলি কাল শেষ তেমন সেই উদ্দেশ্যে আজ হ্যাপি লিভিং ফাউন্ডেসন যে কার্যক্রম আমার ইউনিট তিনস্থিত রাম মন্দিরের যে প্রাঙ্গণের আজ যে ଅନୁଷ୍ଠିତ କରିଛନ୍ତି ସେଇଟା ଏକ ସାରା ଭାରତବର୍ଷ ନୁହେଁ ସାରା ବିଶ୍ୱକୁ କେମିତି ଶାନ୍ତି ରଖାଯିବ କେମିତି ବିଶ୍ୱର କଲ୍ୟାଣ ହେବ କେମିତି ଲୋକମାନେ ଉପକୃତ ହେବେ ନିରୋଗ୍ୟ ରହିବେ ଏସବୁ ଜିନିଷ କହିସାରିଛନ୍ତି କାରଣ ଏଇ ଯେଉଁ କଥାଟି ମନୋଜ ଭାଇ କହିଲେ ମୋର ବଡ଼ ଭାଇ ଯେ ଘିଅ ଦ୍ୱୀପ ପ୍ରଜ୍ବଳ ସବୁ ଜିନିଷ ପ୍ରଜ୍ୱଳନ ହେଲେ ପଲ୍ୟୁସନ୍ ହୁଏ କିନ୍ତୁ ଘିଅ ଦ୍ୱୀପ ଆମର ହିନ୍ଦୁଶାସ୍ତ୍ର ଅନୁସାରେ ଦେଖିବା ଯଦି ଘିଅ ଦ୍ୱୀପ ପ୍ରଜ୍ବଳନ ହେଲେ ଆମର ପରିବେଶ ନିର୍ମଳ ହୁଏ ସେଥିପାଇଁ ଆଜି ହ୍ୟାପି ଲିଭିଙ୍ଗ୍ ଫାଉଣ୍ଡେସନ୍ ତରଫରୁ ଏଇଠି ଯେଉଁ ପାଞ୍ଚ ହଜାର ଦୀପ ଘିଅ ଦୀପ ପ୍ରଜ୍ବଳନ କରାଯାଇଛି ଏହା ସ୍ୱାଗତଯୋଗ୍ୟ କାରଣ ଏ ପରମ୍ପରାକୁ ଧୀରେ ଧୀରେ ଆମେ ଭୁଲିଗଲେଣି ପ୍ରତି ଘରେ ଆଗରୁ ଘିଅ ଦ୍ୱୀପ ଜଳା ହେଉଥିଲା ସନ୍ଧ୍ୟାବେଳେ ସେଇଟା ଧୀରେ ଧୀରେ ଆମେ ଭୁଲିଗଲେଣି ତାକୁ ଆଉଥରେ ଆମର ଇଏ ହିନ୍ଦୁ ସମାଜରେ ପ୍ରଚଳନ କରିବା ପାଇଁ ଇଏ ଏକ ପଦକ୍ଷେପ ମଧ୍ୟ ତେଣୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ବହୁତ ବଡ଼ ବଡ଼ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଯେମିତି ଆମର ନାସାର ସାଇଣ୍ଟିଷ୍ଟ ପାଣ୍ଡେସାର ଅଛନ୍ତି आमर पुलक भाई अहि अर्ग टिभी र आमर बड भाई डक्टर मनोज लेंका जे अध्यक्ष अहिले आमर ह्यापिलिभिङ फाउेसन र ब्रह्मानन्द सरस्वती गुरुजी समस्त समस्तै उपस्थित रही आज कार्यक्रम टा सफल गरेको चेष्टा गरि आगको धीरे धि अन्य पालन हेर्नु लोक दीपावली पान कला भेवदीपावली पान गरे म आशा विश्वास धन्यवाद